ମାନେ ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ମୋର ଜଣେ ସାନ ଭାଇ ଡାବଟାକୁ ଛଡ଼େଇତେ ଗୁଟେ ଚଟା ମାଇଲା, ଏକାଥରେ ଡାବଟା ଯାଇକି ପଖାଳ ବେଲା କତିରେ ପଡ଼ିଲା। ମୋ ମାଉସୀ ଭାତ ଖାଉଥିଲା, ସିଏ କହିଲା ବେଇ ତୁ କେରକ ଛଡ଼ଉଛୁ, ଏବେ ଭାତ ବେଲା ଉପରେ ପଡ଼ିଥାନ୍ତା ନା। ସେ ଡାବ ଭିତରେ ଏଇରକ ନଡ଼ିଆ ଭାଇଲା। ପାଣି କମ୍ ହେନେ ନଡ଼ିଆ ନାହିଁ। ଆମ ମୂଷା ତାର ମନ ଦୁଃଖ କରିକି ବସିଛି। ଆମ ମୂଷା କେମିତି ହେଇଛି କହିବେ ତି ସାଙ୍ଗମାନେ। ମୂଷାକୁ ନଡ଼ିଆ ଦିଆହେଇନି ବୋଲି ସେ ମନ ଦୁଃଖର ବସିଛି। ତାପରେ ମୋ ସାନ ଭାଇ ତାର ସବୁ ଆଇସ୍କ୍ରିମ୍ ଗଣି ଗଣିକା ସବୁ ଡିପ୍ ଫ୍ରିଜ୍ ଭିତରେ ପୁରଉଥିଲା। ମୁଁ ଦେଇ କହିନି ବେଇ ମୋତେ ସେନ୍ତରୁ ଗୋଟେ ଆଇସ୍କ୍ରିମ୍ ଦେନା। ସିଏ କହିଲା କାହିଁକି, ଏଗୁଡ଼ା ବିକ୍ରି ହେଇତେ ଯିବ। ମୁଁ କହିନି ହଉ ବିକ୍ରି ହେଲା ବୋଲି ମୋତେ ଗୋଟେ ଦେବୁ ନା। ସିଏ କହିଲା ନା, ଏଗୁଡ଼ା ସବୁ ପୁଡ଼ାସୁଳକୁ ଯିବ ବିକ୍ରି ହେଇତେ। ମୁଁ ତାକୁ ମାଗି ମାଗିକା ମୋତେ ଗୋଟେ ବି ଦେଲାନି। ସିଏ ତାର ସବୁ ସଜେଇ ସୁଜାକି ରଖିଦେଲା। ମୁଁ ତାପରେ ଚାଲିନି ଏବେ। ମୋ ସାନ ଭାଇ ଜଣେ କଙ୍କଡ଼ା ଛଡ଼ଉଥିଲା, ମୁଁ ଦେଖିନି ଯାଇକି। ଦେଖିଲା ବେଳକୁ ସେ ଗୋଟେ ଗୋଟେ କଙ୍କଡ଼ାକୁ ଧରିକି ହେଲା ଛଡ଼ଉଛି। ମୁଁ ଦେଇ କହିନି ବେଇ ତୋତେ ସେ କଙ୍କଡ଼ା ଗୁଡ଼ା କାମୁଡ଼ି ଦେବେ ନା। ସିଏ ମୋତେ ଦେଇକି ଚାହିଁ ଦେଇକି କହୁଛୁ କାହିଁ କାମୁଡ଼ିକି, ତୁ ଏଇରକ ଧରିକି ଦାଡ଼ ଗୁଡ଼ା ଭାଙ୍ଗିଦେବୁ, ତାପରେ କଙ୍କଡ଼ା ଗୁଡ଼ାକ ସଫା ସୁତୁରା କରିଦେବୁ। ମୁଁ କହିନି ନା ନା ବାବା ଏଗୁଡ଼ା କିସ କଙ୍କଡ଼ା ମୁଁ ଜାଣିନି। ସିଏ ଦେଇକି ମୋତେ କହିଲା ଏଗୁଡ଼ା ପୁରା କାଳିଆ କଙ୍କଡ଼ା, ବଢ଼ିଆ ଟେଷ୍ଟ ନାଗେ ରାନ୍ଧିନେ। ମୁଁ କହିନି ମୋର ବାବା ଜାଣିନି, ତୁ ତୋର ଛଡ଼ା। ମୋତେ କହିଲା ଦେଖ ମୁଁ ଛଡ଼ଉଛୁ, କେରକ ଛଡ଼ଉଛୁ, ତୁ ସେଇରକ ଚଢ଼େଇବୁ। ମୁଁ କହିନି ନା ନା ବାବା ମୁଁ ଛଡ଼େଇ ପାରିବି, ମୋତେ କାମୁଡ଼ି ଦେବେ ଯଦି ହାତ ମାତ କାଟିକି ରଖିଦେବେ। କହିଲା ମୁଁ କେର ଛଡ଼ଉଛୁ ଦେଖ, ମୋତେ ତ କାହିଁ କାମୁଡ଼ୁ ନାହାନ୍ତି। ମୁଁ କହିନି ତୋର ଅଭ୍ୟାସ ଅଛି ତୋର ଛଡ଼େଇ ଦେବୁ। ଏଗୁଡ଼ା ସାଙ୍ଗମାନେ କାଳିଆ କଙ୍କଡ଼ା କହନ୍ତି ନା କିସ କଙ୍କଡ଼ା କହନ୍ତି କହିବେ ତି। ଆପଣମାନେ ଖାଆନ୍ତି କି? ରହିଲି, ଜୟ ଜଗନ୍ନାଥ।